କଟା ଭାଇ କାନଟା ଦିଅନ୍ତୁ ଝୁମୁର ଯାଅ ଝୁମୁର ଯାଅ ଭାଇ ଆଜ୍ଞା ଅଶ୍ୱିନୀ ବୈଷ୍ଣବ ଆସିଥିଲେ ଚାହା ପିଇଲେ ଏମିତି ନର୍ମାଲି ଆସିଥିଲେ ମନ୍ଦିର ଭିଜିଟ୍ ପାଇଁ ଆସିକି ଚାହା ପିଇବା ପାଇଁ ଆସିଲେ ଆଜ୍ଞା ନା ସେଇଟା ତ ଭାବିନଥିଲେ କେବେ ବି ଆସିଲେ ଗୋଟେ ଖୁସି ଲାଗିଲା ଆଉ ଜାତକ ବିଚାର ବାସ୍ତୁ ବିଚାର ମାଟି ପରୀକ୍ଷା ପାଇଁ ସମ୍ପର୍କ କରନ୍ତୁ ସାଧକ ନାଗାନନ୍ଦଙ୍କୁ 9439159052